ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ କ୍ଲୋଡର ଚ୍ୟାନେଲରେ। ଆଜି ସକାଳୁ ସକାଳୁ ଗାଡ଼ିଟା ଧରି ମୁଁ ବାହାରିଗଲି ମାର୍କେଟ। ମାର୍କେଟରୁ ଟିକେ କ୍ଲୋଡ ପାଇଁ ସାମାନ ବଗେରା କିଣିବାକୁ। ଏବେ ଆମେ ଆସି ପହଞ୍ଚିଗଲୁ ଦୋକାନ ସାମ୍ନାରେ। ଏଇ ଜାଗାରୁ ଆମେ କ୍ଲୋଡ ପାଇଁ ଯାହା ବି ତାର ବେଲ୍ଟ ହଉ, ଯାହା ହଉ, ଆଉ କିଣିକି ନେଇକି ଯିବା ଆମ ଗୋଦାମ ଠିକି, ମାନେ ଆମ ଦୋକାନ ପାଖକୁ। ଭାଇ କଣ ଦୋକାନକୁ ଆସିଲୁ। ଭାଇ ଆମକୁ, ଆମେ ଯାହା ବି ଏଠି ଭାଇଙ୍କି କହିଲୁ କ୍ଲୋଡର ଜିନିଷ ଦେଖିବାକୁ, ଭାଇ ଆମକୁ ଦେଖେଇଦେଲେ। ଆମେ ସେସବୁ କିଣାକିଣି କରି, ବିଲ୍ ପେ କରି, ଆମ ଗାଡ଼ି ଡିକିରେ ଆମେ ଜିନିଷ ରଖି ବାହାରି ଗଲୁ ଆମ ଦୋକାନ ପାଖକୁ। ସରି ଭାଇମାନେ, ଏଠି ଟିକେ କ୍ୟାମେରା ମୁଁ ଓଲଟା ଧରି ଦେଇଥିଲି, ସେକୁ ଇଗ୍ନୋର ମାରନ୍ତୁ। ଆମେ ଏବେ ଯିବା ଆମ ଦୋକାନ ଠିକି। ଭାଇ, ସକାଳ ସକାଳର ଭ୍ୟୁ ଭାଇ ଟିକେ ଅଲଗା ପ୍ରକାର ଲାଗେ। ଆପଣମାନେ ତ ପ୍ରାୟ ପୁଅ ପିଲା ଆମର ସକାଳର ଭ୍ୟୁ ଦେଖିପାରନ୍ତି ନାହିଁ। ତ ଭାଇମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ତ ସକାଳର ଭ୍ୟୁ ଟିକେ ଦେଖିଥିବେ। ଭାଇ, କାହିଁ ସକାଳର ଭ୍ୟୁ ପୁଅ ପିଲାମାନେ ଟିକେ ଦେଖିପାରୁନଛନ୍ତି? କାହିଁକିନା ଆମ ପୁଅ ପିଲା ଟିକେ ଲେଟ୍ ଯାଇ ଶୁଅନ୍ତି। 8 ୟା 9 ବାଜେ ଉଠିବେ, କହିବେ ଏତେ ଜୋରେ ଖରା ହେଉଛି ଆଜି, ଆଜି ବୋଧେ ଖରାଟା ଭାରି ଜୋରେ। ଭାଇ, ସେଥିପାଇଁ ଭାଇ, ଯେଉଁମାନେ ସକାଳୁ ଉଠିଥିବେ, ତ ସେମାନେ ଦେଖୁଥିବେ ସକାଳର ଭ୍ୟୁ କେମିତି। ଏବେ ଭାଇ ଆସିକି ପହଞ୍ଚିଗଲୁ ଆମ ଦୋକାନ ଗେଟ୍ ସାମ୍ନାରେ। ଏଠି ଆମ ପିକଅପ୍ଟା ବୁଲୁଛି। ତୋଫାନ ସାହୁ ନେଇକି ଯିବେ ଜିନିଷ। ଭାଇମାନେ, ଆମର ଡେକୋରେସନର କାମ ହୁଏ, ତ ଏଠି ଆମର ଫୁଲବାଲା 2 ଜଣ ଆସିଥିଲେ। ଭାଇମାନେ ଫୁଲ ଲଗାଉଛନ୍ତି। ତ ଡିକିରୁ ଆମେ ସବୁ ସାମାନ କାଢ଼ିକି ଆପଣଙ୍କୁ ଦେଖାଉଛି କ୍ଲୋଡ ପାଇଁ କ'ଣ କ'ଣ ଆଣିଥିଲୁ। ଆମେ ସାମାନ କ'ଣ କ'ଣ ଆଣିଥିଲୁ ଆପଣ ଦେଖିବେ, ଆଉ ଏବଂ କ୍ଲୋଡ ତାକୁ ପିନ୍ଧି କେମିତି ଦେଖାଯାଉଛି ଆପଣ କମେଣ୍ଟରେ ଜଣାଇବେ। ଭାଇ, ଆମର ଡେକୋରେସନ ପାଇଁ ଆସିଥିବା ଫୁଲ ପୁରା ଛିନଛତର ହେଇକି ଚାରିଆଡ଼େ ପଡ଼ିଛି, କାହିଁକିନା ସାଇଜ୍ ବଗେରା କିଛି ହେଇନି। କାମ ଚାଲିଛି ଜୋରସୋର। କାମ ସରିଲେ ସେ ପୁରା ସାଇଜ୍ ସୁଦ୍ଧା ହେବ। କ୍ଲୋଡର ଖାଇବା ପାଇଁ ପ୍ଲେଟ୍, ବେକରେ ବାନ୍ଧିବା ପାଇଁ ବେଲ୍ଟ, ତାର ବଗେରା ବଗେରା ଯାହା ବି ଦରକାର ସବୁ ଆସିଛି। ଭାଇମାନେ, କ୍ଲୋଡର ଫାଇନାଲ ଲୁକ୍ ଦେଖନ୍ତୁ। ୟାକୁ ପିନ୍ଧି କ୍ଲୋଡ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।